ଫ୍ରାନ୍ସ ସରକାରଙ୍କ ବଡ଼ କାର୍ଯ୍ୟାନୁଷ୍ଠାନ। କଟ୍ଟରପନ୍ଥୀ ଇସଲାମ ଓ ଜିହାଦକୁ ପ୍ରୋତ୍ସାହନ ଦେଉଥିବା ଏଲୋନେସ୍ ମସଜିଦକୁ କଲା ବନ୍ଦ। ଅନ୍ୟ ସାତଟି ମସଜିଦ ମଧ୍ୟ ଶୀଘ୍ର ହେବେ ବନ୍ଦ। ଫ୍ରାନ୍ସ ସରକାର କଟ୍ଟରପନ୍ଥୀ ଇସଲାମକୁ ପ୍ରୋତ୍ସାହନ ଦେଉଥିବା ଓ ଆତଙ୍କବାଦୀ ଆକ୍ରମଣକୁ ସଠିକ୍ ବୋଲି ଦର୍ଶାଉଥିବା ଲେମେନ୍ସ ନିକଟରେ ଥିବା ଏଲୋନେସ୍ ମସଜିଦ ଉପରେ ତାଲା ପକାଇ ଦେଇଛନ୍ତି। ଫ୍ରାନ୍ସର ଗୃହମନ୍ତ୍ରୀ ଗେରାଲ୍ଡ ଡାର୍ମେନିନ୍ କହିଛନ୍ତି ଯେ ଏହି ମସଜିଦକୁ ଛଅ ମାସ ପାଇଁ ବନ୍ଦ କରିବା ସହ ଏହାର ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଅଚଳ କରି ଦିଆଯାଇଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ଏହି ମସଜିଦରୁ ଫ୍ରାନ୍ସ ପାଶ୍ଚାତ୍ୟ ଦେଶ ଖ୍ରୀଷ୍ଟିଆନ ଇହୁଦୀମାନଙ୍କ ପ୍ରତି ଘୃଣାଭାବ ତିଆରି କରାଯାଉଥିଲା ବୋଲି ଅଭିଯୋଗ ହେଉଥିଲା। ମସଜିଦକୁ ବନ୍ଦ କରିବା ସହ ଏହାଦ୍ୱାରା ପରିଚାଳିତ ହେଉଥିବା ଇସଲାମିକ ସ୍କୁଲକୁ ମଧ୍ୟ ବନ୍ଦ କରି ଦିଆଯାଇଛି। ଏହି ସ୍କୁଲରେ ସଶସ୍ତ୍ର ଜିହାଦକୁ ପ୍ରୋତ୍ସାହନ ଦିଆଯାଉଥିବା ଫ୍ରାନ୍ସ ସରକାର ପ୍ରକାଶ କରିଛନ୍ତି। ଫ୍ରାନ୍ସ ସରକାରଙ୍କ ପକ୍ଷରୁ ଆହୁରି କୁହାଯାଇଛି ଯେ ଦେଶରେ ଆହୁରି ସାତଟି ମସଜିଦ ଉପରେ ସରକାରଙ୍କ ନଜର ରହିଛି ଓ ସେଗୁଡ଼ିକୁ ଏହି ବର୍ଷ ଶେଷ ସୁଦ୍ଧା ବନ୍ଦ କରି ଦିଆଯାଇପାରେ। ରାଷ୍ଟ୍ରପତି ମେକ୍ରୋନ୍ ସରକାରରେ ଆସିବା ପରଠୁ କଟ୍ଟରପନ୍ଥୀ ଇସଲାମ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଆରମ୍ଭ କରିଛନ୍ତି। ଏହି କ୍ରମରେ ସେ ତେରଟି ଇସଲାମିକ ଆସୋସିଏସନକୁ ମଧ୍ୟ ବନ୍ଦ କରିସାରିଛନ୍ତି। ସେହିପରି 2020 ଠାରୁ ଲୋକମାନଙ୍କ ପାଇଁ ବିପଦ ସୃଷ୍ଟି କରୁଥିବା 36,000 ବିଦେଶୀଙ୍କୁ ଫ୍ରାନ୍ସରେ ରହିବାର ପରମିଟକୁ ମଧ୍ୟ ରଦ୍ଦ କରିଦିଆଯାଇଛି। ସୂଚନା ଅନୁସାରେ ମୁସଲମାନ ଓ ସେମାନଙ୍କର ଉପାସନା ସ୍ଥଳ ବିରୁଦ୍ଧରେ ଚାଲିଥିବା ଅଭିଯୋଗରେ ଫ୍ରାନ୍ସ ସରକାର 2020 ନଭେମ୍ବର ମାସରୁ ଏଯାଏଁ ମୋଟ 99 ମସଜିଦର ନିରୀକ୍ଷଣ କରିଛନ୍ତି ଓ ତନ୍ମଧ୍ୟରୁ ଏକ ତୃତୀୟାଂଶକୁ ବନ୍ଦ କରିଦିଆଯାଇଛି। ଫ୍ରାନ୍ସ ଗତ କିଛି ମାସ ହେଲା ଇସଲାମିକ କଟ୍ଟରପନ୍ଥୀଙ୍କର ମୁକାବିଲା ପାଇଁ ନୂଆ ଯୋଜନା ପ୍ରସ୍ତୁତ କରି କାମ କରୁଛି। ଏଥିପାଇଁ ରାଷ୍ଟ୍ରପତି ମେକ୍ରୋଙ୍କୁ ଅନେକ ମୁସଲମାନ ଦେଶ ବିରୋଧ ମଧ୍ୟ କରୁଥିବା ଦେଖିବାକୁ ମିଳିଛି। ପାକିସ୍ତାନ ଭଳି ଦେଶ ଫ୍ରାନ୍ସ ବିରୁଦ୍ଧରେ ପ୍ରତିଦିନ କିଛି ନା କିଛି କହିବାରେ ଲାଗିଛନ୍ତି। ମେକ୍ରୋନ୍ ଦେଶ ମୁସଲମାନ ନେତାମାନଙ୍କୁ ଚାର୍ଟର ଅଫ୍ ରିପବ୍ଲିକାନ୍ ଭାଲ୍ୟୁଜ୍ରେ ସହମତି ପ୍ରକାଶ କରିବାକୁ କହିଛନ୍ତି। ଏହାକୁ ନେଇ ବିବାଦ ଦେଖାଦେଇଛି। ଏହି ଚାର୍ଟରରେ ଫ୍ରାନ୍ସର ମୁସଲମାନ ସଂଗଠନମାନଙ୍କରେ କୌଣସି ପ୍ରକାରର ବିଦେଶୀ ହସ୍ତକ୍ଷେପ କରାଯାଇପାରିବ ନାହିଁ।